ହାଏ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଜି କିଛି ଷ୍ଟୋରି ନାହିଁ, ଆଜି କେବଳ ବ୍ଲଗ୍। ବ୍ଲଗ୍ରେ ଦେଖନ୍ତୁ, ମୋର ଡ୍ରଇଂ ଚାଲିଛି। ମୋ ଡ୍ରଇଂ କେମିତି ହେଇଛି କହିବେ ପ୍ଲିଜ୍। ଏଇ ଡ୍ରଇଂ ମୁଁ କ'ଣ ପାଇଁ କରିଛି ନା, ଆଜି ମୋ ସାର୍ ଓମ୍ ମୋତେ ଆଜି ହୋମୱାର୍କ ଦେଇଛନ୍ତି। କ'ଣ କଥା କ'ଣ କି, ତାର ଆଜି ସ୍କୁଲ ଖୋଲୁଛି। ସ୍କୁଲ ଖୋଲିବାରୁ ତାର କେତେ ପ୍ରୋଜେକ୍ଟ ଥିଲା, ସେ କରିନଥିଲା। ସେଥିପାଇଁ ମୋତେ ସେ ଲଗେଇ ଦେଇଛି କାମରେ ସକାଳୁ ସକାଳୁ। ଆଉ ମୁଁ ତାର ପ୍ରୋଜେକ୍ଟ କାମ ଚଲେଇଛି। ପ୍ରୋଜେକ୍ଟ କାମ ଭିତରେ ମୁଁ ତାକୁ ଛତୁଆ ଦେଇଦେଇଛି। ଦେଖନ୍ତୁ, ସେ ଛତୁଆ ତାର ଫିନିଶ୍ କରୁଛି। ସେତିକି ଭିତରେ ମୋ ମା ମୋର ଡ୍ରଇଂ ଫ୍ରଇଂ ଯାହା ଥିଲା ସାରି ଦେଇଛି। ତାପରେ ମୁଁ ଟିଫିନ୍ ପ୍ରିପାରେସନ୍ ପାଇଁ ଲାଗି ପଡ଼ିଛି। ଟିଫିନ୍ ପ୍ରିପାରେସନ୍ରେ ମୋର କ'ଣ କ'ଣ ଅଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କହିବି। ଆଉ ଦେଖିବେ ଯେ ମୋ ଭିଡ଼ିଓକୁ ଟିକେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ମୁଁ ଭିଡ଼ିଓରେ କ'ଣ ଭୁଲ କରୁଛି କିମ୍ବା ମୋର ସାଉଣ୍ଡ କମି ଯାଉଥିବ କିମ୍ବା କୌଣସି ପିଲାମାନଙ୍କ ପ୍ରତି କ'ଣ ବ୍ୟବହାର ଖରାପ ହେଉଥିବ, କିଛି କିଛି ବି ଥିଲେ ମୋତେ ଭିଡ଼ିଓରେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଓମ୍ ତାର ସବୁ କାମ ସାରିଲା ପରେ ସିଏ ତା ବହିପତ୍ର ସଜାସଜି ଲାଗିଛି। କଥା କ'ଣ କି, ତାକୁ ତାର ସବୁ ଜିନିଷ ପରଫେକ୍ଟ ଦରକାର। ତା ଖତା ପତ୍ର, ବହିପତ୍ର ସବୁ କିଛି ତାକୁ ପରଫେକ୍ଟ ଦରକାର। ଦେନ୍ ତା ବେଗ୍ ଚିରି ଯାଇଥିଲା, ସେଥିପାଇଁ ସେ ଜିଦ୍ଦି କରି କାନ୍ଦୁଥିଲା। ତା ପାଇଁ ନୂଆ ବେଗ୍ କିଣା ହେଇଛି। ତାର ଆଜି ଗୋଟେ କଥା ଜାଣିଛନ୍ତି, ତାର ଆଜି ନୂଆ ବେଗ୍, ନୂଆ ପେନସିଲ୍, ନୂଆ ସବୁ କିଛି ଆଜି ସେ ନୂଆ ନେଇକି ଯାଉଛି। ଘରେ ଜିଦ୍ଦି କରୁଛି ନହେଲେ। ଦେଖନ୍ତୁ, ମୁଁ ଆଜି ତୋରଡ଼ା କାଟୁଛି। ଏପଟେ ଆମର ତୋରଡ଼ା କହୁଛନ୍ତି କିମ୍ବା କୁନ୍ଦୁରି କେହି କହୁନାହାନ୍ତି। ମୁଁ ଏମିତି କଟକ ସାଇଡ଼୍ରେ ଶୁଣିଥିଲି, ଏଗୁଡ଼ାକ କୁନ୍ଦୁରି କହୁଛନ୍ତି। ଆପଣମାନଙ୍କ ଏରିଆରେ ଏଇ ଫଳକୁ କ'ଣ କହୁଛନ୍ତି, ପ୍ଲିଜ୍ ମୋତେ ଜଣେଇବେ। ଆଜି ତୋରଡ଼ା ଆଳୁ ଭାଜୁଛି। ତୋରଡ଼ା ଆଳୁ ଭଜା ରଖିଛି। ଆଉ କ'ଣ ରଖିଛି, ମୁଁ ତ ଆପଣମାନଙ୍କୁ କହିଛି, ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ। ଦେଖନ୍ତୁ, ମୋର ଭଜା ଭଜି ଚାଲିଛି। ମୋ ଏତେ କ୍ୟାମେରା କ'ଣ ପାଇଁ ଥରୁଛି ନା, ମୁଁ ଗୋଟେ ହାତରେ କ୍ୟାମେରା ଧରିଛି ଆଉ ଗୋଟେ ହାତରେ ମୋର କାମ ଚଲେଇଛି। ସେଥିପାଇଁ ଏତେ ଥରୁଛି କ୍ୟାମେରାଟା ଟିକେ। ଆଉ ଆଜି ବେଶୀ ହଲଚଲ ହଲଚଲ ହେଉଛି। ଆଉ ଦେଖନ୍ତୁ, ଡାଲି ଡାଲି ଫୁଟେଇ ଦେଲି ବା ଯାହାକୁ କୁହାଯାଏ ବଘାରି ଦେଲି। ବାଇଗଣ ପୋଡ଼ା ଚାଲିଛି। ବାଇଗଣ ଆଳୁ ଭର୍ତ୍ତା ଦେବି ତ। ଦେଖନ୍ତୁ, ତାପରେ ମୋର ଟିଫିନ୍ ପ୍ରିପାରେସନ୍ ଚାଲିଲା। ଟିଫିନ୍ରେ ମୁଁ କ'ଣ କ'ଣ ଦେଉଛି ପିଲାକୁ। କିରଣର ଆଜି ମର୍ଣ୍ଣିଂ ସ୍କୁଲ ଥିଲା, ସେଥିପାଇଁ ସେ ଆଜି ସକାଳୁ ସକାଳୁ ଉଠିକି, ସକାଳ 5ଟାରୁ ଉଠି ତା କାମ ସବୁ ସାରିକି ସେ ସ୍କୁଲ ପଳେଇଲାଣି। ସେ ଆଜି କିଛି ଟିଫିନ୍ କି କିଛି ନେଇନି କି କିଛି ଖାଇନି। ସେମିତି ଅଖିଆ ପେଟରେ ଭୋକରେ ହିଁ ପଳେଇ ଯାଇଛି ସ୍କୁଲ। ସେ ଫେରିବ 10ଟା ବେଳକୁ। 10ଟା ବେଳକୁ ଫେରିଲା ପରେ ମୋର ତ ସବୁ କିଛି ହେଇଯାଇଥିବ, ଆସିଲେ ଖାଇବ। ଆଉ ଦେଖନ୍ତୁ, ମୋର ଟିଫିନ୍ ପ୍ରିପେୟାର ହେଇଗଲା। ଟିଫିନ୍ ତାର ପ୍ୟାକ୍ କରିଦେଲି। ତାପରେ ସେଥିରେ ପାଣି ବୋତଲ ଆଉ ଟିଫିନ୍ ଭର୍ତ୍ତି କରିଦେଲି। ତାକୁ ଖାଇବା ପାଇଁ ଦେବି, ସେ ଖାଇକି ସ୍କୁଲ ଯିବ। ଦେଖନ୍ତୁ, ସେ ତାର ଖାଇବା ଫିନିଶ୍ କରିଦେଇଛି ଆଉ ସ୍କୁଲ ପାଇଁ ସବୁ ପିନ୍ଧିକି ପୁରା ରେଡ଼ି। ସବୁ କିଛି ତାକୁ ପ୍ରପର୍ ଦରକାର, ଗୋଟେ ବି କମିଗଲେ ହେବନି। ବାଏ, ଚାଲିଲା ସ୍କୁଲ। କି ସୁନ୍ଦର ନାଇଁ? ଆମେ ବି ପିଲାଦିନେ ଏମିତି ସ୍କୁଲ ଯାଉଥିଲେ, କିନ୍ତୁ ଆମେ ଚାଲି ଚାଲି ଯାଉଥିଲେ। ଚାଲି ଚାଲି ଯିବାର ଯେଉଁ ମଜା, ଏ ଭ୍ୟାନ୍ରେ ଯିବାଟା ମଜା ନାହିଁ। ଚାଲି ଚାଲି ସାଙ୍ଗମାନଙ୍କ